ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆମର ଓଡ଼ିଶାରେ ଆପଣଙ୍କ ଟାଉନ୍ରେ ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ୍ର ଆବିର୍ଭାବ ହୋଇସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ସିନେମାଟୋଗ୍ରାଫି, ଏଡିଟିଂ ବା ସାଉଣ୍ଡ ଇଞ୍ଜିନିୟରିଂ ଶିଖିବା ପାଇଁ, ପଢ଼ିବା ପାଇଁ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଖୁବ୍ କମ୍ ପଇସାରେ ଆପଣମାନେ ଏଥିରେ ଆଡ଼ମିସନ୍ କରିକି ଭଲ ଜାଗାରେ ପ୍ଲେସମେଣ୍ଟ ପାଇପାରିବେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଡେଫିନେଟଲି ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ୍ରେ ନିଜକୁ ଆଡ଼ମିଟ୍ କରନ୍ତୁ ଏବଂ ହ୍ୟାଭ୍ ଅ ଗ୍ରେଟ୍ ଫ୍ୟୁଚର।